ବର୍ଷର ଶେଷ ମନ୍ କି ବାତ୍ ମନର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପୁଣି କରୋନା ଡରାଉଥିବାରୁ କରୋନା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ଯୋଗର ଗୁରୁତ୍ୱ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱବ୍ୟାପୀ ଯୋଗର ପ୍ରସାର ହେଉଛି, ଯୋଗ ଯୋଗୁଁ ସ୍ତନ କର୍କଟ ସମେତ ଅନେକ ଦୁରାରୋଗ୍ୟରୁ ମୁକ୍ତି ମିଳୁଛି। ଏହା ସହ ସେ କହିଛନ୍ତି ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଭାରତ 220 କୋଟି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ଚଳିତ ବର୍ଷ INS ବିକ୍ରାନ୍ତର ସ୍ୱାଗତ କରାଗଲା। କ୍ରୀଡ଼ାରେ ଖେଳାଳିଙ୍କ ଅନେକ ଉପଲବ୍ଧି ମିଳିଛି। ଦେଶରେ ହର୍ ଘର୍ ତ୍ରିରଙ୍ଗା ସଫଳତାର ଶୀର୍ଷ ଛୁଇଁଥିଲା। ଭାରତକୁ G20 ଅଧ୍ୟକ୍ଷତା କରିବାର ଦାୟିତ୍ୱ ମିଳିଛି। G20 ଅଧ୍ୟକ୍ଷତା ଭାରତ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଅଟଳ ଗ୍ୟାଲେରୀରେ ଦେଶର ସଫଳ କାହାଣୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପିଏମ୍। ଢେଙ୍କାନାଳ ପଶ୍ଚିମେଶ୍ୱରରେ ଲୋକଙ୍କ ସହ ମନ୍ କି ବାତ୍ ଶୁଣିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଇସ୍ ସମୟ ବହୁତ ସେ ଲୋକ ଛୁଟିଓଁ କେ ମୁଡ୍ ମେ ଭି ହୈ। ଆପ ପର୍ବୋଁ କୋ ଇନ୍ ଅବସରୋଁ କା ଖୁବ୍ ଆନନ୍ଦ ଲିଜିଏ, ଲେକିନ୍ ଥୋଡ଼ା ସତର୍କ ଭି ରହିଏ। ଆପ ଭି ଦେଖ ରହେ ହୈଁ କି ଦୁନିଆ କେ କଇ ଦେଶୋଁ ମେ କୋରୋନା ବଢ଼ ରହା ହୈ। इसलिए हमें मास्क और हाथ धुलने जैसी सावधानियों का और ज्यादा ध्यान रखना है। खाली स्टैंड पोस्ट हो, स्टैंड पोस्ट रे पाइप नहीं, किंतु बिल हो कोटी कोटी डंगा हड़प होई। पानी पाना पिया पाई मेडिकल जा पाई रास्ता घाट ना एई बेला बन्यार जाउ जे केते लोग मर जाउ जे केते लोग पहुंचु जंती। वोट आसला गला वोट देसार हम जितले जा करियो। घर पर घर होची कि नहीं, गरीब लोग माने पाउना। ପ୍ରତିଶ୍ରୁତି ପରେ ହୋଇଛନ୍ତି କି ପ୍ରତାରଣାର ଶିକାର ମନ୍ତ୍ରୀ ବିଧାୟକ ପ୍ରଶାସନର ଘୋଷଣା ହୋଇଛି କି ପାଣିର ଗାର। ଆମେ ଆସିବୁ, ଆପଣଙ୍କ ସହ ମିଶିବୁ, ଆଉ ଜବାବ ମାଗିବୁ। ଜବାବ ମାଗୁଛି ଓଡ଼ିଶା। ଜବାବ ମାଗୁଛି ଓଡ଼ିଶା।